କାଲିର ଭିଡ଼ିଓରେ ତ ଆପଣ ଜାଣିପାରିଥିବେ ଯେ ଆମେ ଶ୍ରୀମନ୍ଦିର ପାଖରେ ପହଞ୍ଚାଇଥିଲୁ ଆଣ୍ଡ ୟା ପରେ କ'ଣ ହେଲା ମୁଁ କହୁଛି। ତ ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ମାଇ ଡିୟର୍ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲା ପରେ ଭାବିଲି ବୋଧେ ରଥ ପାଖକୁ ଆମେ ପଳେଇବୁ, ବଟ୍ ନା, ପୁଣି ଆମକୁ ବୁଲି ବୁଲି ଦେଖନ୍ତୁ ଆମେ ପୁରା ପାଖରେ ଶ୍ରୀମନ୍ଦିର ପାଖରେ ଥିଲୁ ଆଣ୍ଡ ଆମେ କେଉଁଠି ଆସି ପହଞ୍ଚି ଦେଖନ୍ତୁ, କାରଣ ସେ ରଥ ପାଖକୁ ଛାଡ଼ ହିଁ ନଥିଲେ, ଡାଇରେକ୍ଟ ଷ୍ଟ୍ରେଟ୍ ରାସ୍ତା ଥିଲା। ବଟ୍ ପୁଣି ଆମକୁ ବୁଲି ବୁଲି ଯେଉଁ ପଟେ ଯାଇଥିଲେ ପୁଣି ସେପଟେ ବୁଲି ବୁଲି ପୁଣି ଆମକୁ ଆସିବାକୁ ପଡ଼ିଲା। ଆଣ୍ଡ ଏଠି ଆମେ ଗୋଟେ ମନ୍ଦିର ପାଖରେ ଥିଲୁ, ଦେଖିଲେ ଉପରେ ବି କେମିତି ଲୋକମାନେ ବସିଛନ୍ତି, କାରଣ ତଳେ ଏତେ ଭିଡ଼ କେଉଁଠି ବି ଲୋକ ଠିଆ ହେବେ ଯେ ମୋତେ ତ ଆଶ୍ଚର୍ଯ୍ୟ ହିଁ ଲାଗୁଥିଲା। ତାପରେ ଦେଖନ୍ତୁ ସନ୍ଧ୍ୟା ହେଇଯାଇଥିଲା ଆଣ୍ଡ ବଳଭଦ୍ରଜୀ ପଳେଇ ଆସିଥିଲେ ରଥରେ, ମୋତେ ଦେଖି ତ ବହୁତ ହି ଖୁସି ଲାଗିଲା। ଦେନ୍ ତାପରେ ଆମର ସୁଭଦ୍ରା ମାତା ବି ଦେଖନ୍ତୁ ଆସିଗଲେଣି ପାଖକୁ, ଆହୁରି ଖୁସି ଲାଗିଲା ଦେଖି। ଯାହା ଦୁଇ ଠାକୁରଙ୍କର ତ ଦର୍ଶନ କରିଦେଲି, କିନ୍ତୁ ଆପଣ ଜାଣିଥିବେ ଯେ ଜଗନ୍ନାଥଙ୍କ ରଥ ସେଦିନ ଭିଡ଼ ହେଇନଥିଲା, ତ ଆମେ ତାଙ୍କ ପାଖକୁ ଯାଇଥିଲୁ, ଏତେ ଭିଡ଼ରେ ଦଳା ଚକଟା ହେଇକି ବି ଗଲୁ ଆଣ୍ଡ ଏତେ ସୁନ୍ଦର ଭାବରେ ଦର୍ଶନ ହେଲା, ଭାଇ ମୁଁ ତ ପୁରା ଇମୋସନାଲ୍ ହେଇଗଲି। ତାପରେ ଆମେ ଘରକୁ ଫେରିବାକୁ ଲାଗିଲୁ, କାରଣ ରାତି ତ ବହୁତ ହେଇଯାଇଥିଲା, ପାଖାପାଖି 11ଟା ହେଇଯାଇଥିଲା। ଆଣ୍ଡ ଦେଖନ୍ତୁ ଏତେ ଲୋକ ଭିଡ଼, ଭଗବାନ, ମାନେ ଠାକୁରଙ୍କୁ ଦର୍ଶନ କଲାବେଳେ ବି ଭିଡ଼ ଆଣ୍ଡ ଘରକୁ ଗଲାବେଳେ ବି ଭିଡ଼, ଭିଡ଼ ହିଁ ଭିଡ଼। ଅବ୍ୟ କଥା ୟାର, ମାନେ ରଥଯାତ୍ରା ମାନେ ଭିଡ଼ ନହେଲେ କ'ଣ ମଜା ଲାଗେ, ଦୁଃଖ ବି ଲାଗେ। ଆଣ୍ଡ ଫାଇନାଲି ଦର୍ଶନ ତ ହେଇଗଲା। ଆଣ୍ଡ ଏଇଟା ଆକ୍ଚୁଆଲି ମୋର ଲାଇଟ୍ ହାଉସ୍ ପାଖରେ ଭିଡ଼ିଓ ବନେଇ ଦେଇଥିଲି ଆଗକୁ, କାରଣ ମୁଁ ଜାଣିନଥିଲି ଆଗକୁ ବନେଇ ପାରିବି ନାହିଁ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା ବୋଲି ମୁଁ ରହିଲି। ଜୟ ଶ୍ରୀ ଜଗନ୍ନାଥ, ବାଏ ଗାଇସ୍।